Hello friends, welcome to my another long vlog. ଆଜି ମୁଁ ମଟନ ରେସିପି ବନାଉଛି, ଚାଲନ୍ତୁ ଦେଖିବା। ଲେଟ୍ସ ଗୋ। ଫାଷ୍ଟ ମଟନକୁ ଧୋଇକି ରଖିଦେବା ମ୍ୟାରିନେଟ୍ କରିବା ପାଇଁ। ଲୁଣ, ହଳଦୀ, ସୋରିଷ ତେଲ ଗୋଳେଇକି ଘଣ୍ଟେ ପାଇଁ ଜିରା, ଧନିଆ, କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ ଏହି ସବୁକୁ ବାଟି ଗୋଟେ ପେଷ୍ଟ ବନେଇଦେବା। ପ୍ରଥମେ ଗୋଟେ ମାଟି ହାଣ୍ଡି ନେଇ ତାକୁ ଭଲସେ ଧୋଇ ଗ୍ୟାସ୍ ଉପରେ ବସେଇଦେବା। ପ୍ରଥମେ ଆମେ ହାଣ୍ଡିରେ ସୋରିଷ ତେଲ ଦେଇଦେବା। ତେଲ ଭଲସେ ଗରମ ହେଇସାରିଲା ପରେ ତେଜପତ୍ର, ଜିରା, କଞ୍ଚା ଲଙ୍କା ଦେଇଦେବା। ପିଆଜକୁ ଦେଇକି ମିକ୍ସ କରିଦେବା। ଲଙ୍କାଗୁଣ୍ଡ ପକେଇକି ମିକ୍ସ କରିଦେବା ଟିକେ। ପିଆଜ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିବ ସେତେବେଳେ ମସଲାକୁ ଦେଇଦେବା। ତାପରେ ହଳଦୀ, ଲୁଣ ପକେଇକି ମିକ୍ସ କରିଦେବା ଟିକେ। ଭଲସେ ମସଲା କଷି ସାରିଲା ପରେ ମଟନକୁ ଏବେ ଦେଇଦେବା। କଟା ଯାଇଥିବା ଆଳୁ ସେଇଥିରେ ଦେଇଦେବା। ଧନିଆ ପତ୍ର ଦେଇଦେବା। ଲାଷ୍ଟରେ ପାଣି ଦେଇକି ତାକୁ ଭଲସେ ଫୁଟେଇବା। ରେଡି ହେଇଗଲା ଆମର ମାଟି ହାଣ୍ଡି ମଟନ ରେସିପି। ଲାଷ୍ଟରେ ଟିକେ ଧନିଆ ପତ୍ର ପକେଇଦେଲେ କି ସୁନ୍ଦର ଦେଖାଯାଉଥିଲା। ୟୁନିକ୍, ୱାଓ।